ଝାଡ଼ଖଣ୍ଡର ଗୋଡ଼ା ଜିଲ୍ଲାରେ ଅନ୍ଲାଇନ୍ ଶିକ୍ଷା କ୍ଷେତ୍ରରେ ଚାଲିଥିବା ଜ୍ଞାନୋଦୟ ଗୋଡ଼ା ପ୍ରୋଜେକ୍ଟକୁ ମିଳିଛି ନ୍ୟାସନାଲ୍ ଇ ଗଭର୍ଣ୍ଣାନ୍ସ ଆୱାର୍ଡ଼। ଗୋଡ଼ାର ଏହି ପ୍ରୋଜେକ୍ଟ ଟିମ୍ର SDO ରିତୁରାଜ ଏବଂ ଆଦାନୀ CSR ଏହି ପୁରସ୍କାର ଟ୍ରଫି ଗ୍ରହଣ କରିଛନ୍ତି। ଏଥିସହ 1,00,000 ଟଙ୍କାର ଚେକ୍ ମଧ୍ୟ ପାଇଛନ୍ତି। ହାଇଦ୍ରାବାଦରେ ଅନୁଷ୍ଠିତ 24ତମ ନ୍ୟାସନାଲ୍ ଇ ଗଭର୍ଣ୍ଣାନ୍ସ କନ୍ଫରେନ୍ସରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଏବଂ ତେଲେଙ୍ଗାନାର ସହର ବିକାଶ ମନ୍ତ୍ରୀ KT ରାମାରାଓ ଏହି ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କରୋନା ସମୟରେ ଶିକ୍ଷା କ୍ଷେତ୍ରରେ ଆସୁଥିବା ନୂଆ ପରିବର୍ତ୍ତନ ତଥା ସମ୍ଭାବନାକୁ ଖୋଜି ବାହାର କରିବା ହେଉଛି ଏହି ପୁରସ୍କାରର ମୂଳ ଉଦ୍ଦେଶ୍ୟ। ଆଉ ସ୍ଥାନୀୟ ପ୍ରଶାସନର ସହାୟତାରେ ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ପିଲାମାନଙ୍କୁ ଗୁଣବତ୍ତା ସମ୍ପନ୍ନ ଶିକ୍ଷା ପ୍ରଦାନ କରୁଛି ଆଦାନୀ ଫାଉଣ୍ଡେସନ। କୋଭିଡ୍ ସମୟରେ ଶିକ୍ଷାଦାନ କ୍ଷେତ୍ରରେ ଜ୍ଞାନୋଦୟ ଆପ୍ ଏବଂ ଜ୍ଞାନୋଦୟ ରଥ ସହିତ ପିଲାମାନଙ୍କୁ ଯୋଡ଼ି ରଖିବା ବେଶ୍ ସଫଳ ହୋଇଛି। ଝାଡ଼ଖଣ୍ଡର ଗୋଡ଼ା ଜିଲ୍ଲାରେ ରହୁଥିବା ଗରିବ ଗ୍ରାମୀଣ ପିଲାମାନଙ୍କୁ ଜିଲ୍ଲା ପ୍ରଶାସନ ଏବଂ ଏକୋଭେସନ୍ ପ୍ରାଇଭେଟ୍ ଲିମିଟେଡ୍ର ମିଳିତ ସହଯୋଗରେ ଅନ୍ଲାଇନ୍ ଶିକ୍ଷା ପ୍ରଦାନ କରିବାରେ ଆଦାନୀ ଫାଉଣ୍ଡେସନ୍ ରହିଛି ବହୁତ ବଡ଼ ଭୂମିକା। ଗୁଣବତ୍ତା ସମ୍ପନ୍ନ ଶିକ୍ଷା ପ୍ରଦାନ କରିବାର ଲକ୍ଷ୍ୟ ନେଇ ଛାତ୍ରଛାତ୍ରୀମାନଙ୍କ ସିଲାବସ୍ ତିଆରି ହୋଇଛି। ବିଶେଷ କରି ଭାବର ଆଦାନ ପ୍ରଦାନ ମାଧ୍ୟମରେ ଶିକ୍ଷାକୁ କିପରି ତୃଣମୂଳ ସ୍ତରରେ ପହଞ୍ଚାଇ ହେବ ସେ ଲକ୍ଷ୍ୟ ନେଇ ଆଗେଇ ଚାଲିଛି ଏହି କାର୍ଯ୍ୟକ୍ରମ। ଡ୍ରପ୍ ଆଉଟ୍ ରେଟ୍ ଖସାଇବାରେ ବେଶ୍ ସହାୟକ ହୋଇଛି ଜ୍ଞାନୋଦୟ। ଏଥିସହ ପିଲାମାନଙ୍କ ଉପସ୍ଥାନ ବଢ଼ିଛି ଏବଂ ପରୀକ୍ଷାରେ ମଧ୍ୟ ସଫଳ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀ। 2018ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ବର୍ତ୍ତମାନ 70,000 ଛାତ୍ରଛାତ୍ରୀ ସାମିଲ ଅଛନ୍ତି ଏବଂ ଜିଲ୍ଲାରେ 276 ସ୍କୁଲରେ ସେମାନଙ୍କୁ ଶିକ୍ଷାଦାନ ଦିଆଯାଉଛି। 2019-20 ଦଶମ ବୋର୍ଡ଼ ପରୀକ୍ଷାରେ ଗୋଡ଼ା ଜିଲ୍ଲାର ପାସ୍ ପ୍ରତିଶତ ହାର ରହିଥିଲା 75%, ଯାହାକି 2018-19 66% ଏବଂ 2017-18 50% ରହିଥିଲା। ଏହି ପ୍ରୋଜେକ୍ଟ ମାଧ୍ୟମରେ 330 ସ୍କୁଲର ଶିକ୍ଷକମାନଙ୍କୁ 2021-22 ପାଇଁ ପ୍ରସ୍ତୁତ କରାଯାଉଛି। ଆଉ ଗୋଡ଼ା ଜିଲ୍ଲାର ସଫଳତାକୁ ଆଖିଆଗରେ ରଖି ସାରା ରାଜ୍ୟରେ ଶିକ୍ଷାଦାନର ଏହି ମଡେଲକୁ ଆପଣାଇବା ପାଇଁ ଝାଡ଼ଖଣ୍ଡ ସରକାର ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।